जिंदगी में कुछ बड़ा करना है तो नेटवर्कर बनो, नौकर नहीं। हाँ ठीक सुन लिया आपण, नेटवर्कर माने नेटवर्क मार्केटिंग, नौकर माने जॉब। मु शुभेंदु पुणी थे स्वागत करुच्छे आम चैनल एसके नॉलेज को। चलतु आज दमदार भिडटी आरंभ कर। चलतु गोटे छोटिया उदाहरण सहायक बुझा। ये हूँ आंब चाष, ये हूँ धान चाष। ଧାନ ଚାଷରେ ଆଜି ମଞ୍ଜି ବୁଣନ୍ତୁ, ଚାରି ମାସ ପରେ ଧାନ ପାଆନ୍ତୁ। ତାପରେ ମଞ୍ଜି ବୁଣନ୍ତୁ, ଚାରି ମାସ ପରେ ଧାନ ପାଆନ୍ତୁ। କିନ୍ତୁ ଆମ୍ବ ଚାଷରେ ଆଜି ମଞ୍ଜି ବୁଣିଲେ ଚାରି ବର୍ଷ ଯାଏଁ ଆମ୍ବ ମିଳେ ନାହିଁ। ଆଉ ଚାରି ବର୍ଷ ପରେ ଏମିତି ଆମ୍ବ ଆସେ ଯେ କେତେ ନା ପିଢ଼ି ଖାଇବେ ସେ ଆମ୍ବ, ତା'ର ହିସାବ ନାହିଁ। ଠିକ୍ ଏହିଭଳି ହେଉଛି ନେଟୱାର୍କ ମାର୍କେଟିଂ। କିଛି ଦିନ କାମ କରନ୍ତୁ ଆଉ ଜୀବନ ସାରା ଫଳ ଖାଆନ୍ତୁ। କିନ୍ତୁ ଜବ୍ ସେଭଳି ନୁହଁ, କାମ କଲେ ହିଁ ପଇସା, ନୋ ୱାର୍କ ନୋ ମନି। ନେଟୱାର୍କ ମାର୍କେଟିଂ ଏମିତି ଗୋଟିଏ ପ୍ଲାଟଫର୍ମ ଯେଉଁଠି ସବୁକିଛି ଓପେନ୍ ଅଛି, କିନ୍ତୁ ଜବ୍ ଗୋଟିଏ ଏମିତି ଗୋଟିଏ ପ୍ଲାଟଫର୍ମ ଯେଉଁଠି ସବୁକିଛି ଲିମିଟ୍ରେ ଅଛି। ନେଟୱାର୍କ ମାର୍କେଟିଂ ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ ଯେଉଁଠି ବର୍ତ୍ତମାନର ଯୁବପିଢ଼ିଙ୍କ ସମସ୍ତ ସ୍ୱପ୍ନକୁ ପୂରଣ କରିବାର କ୍ଷମତା ରହିଛି। କିନ୍ତୁ ଜବ୍ ଗୋଟିଏ ପୁରୁଣା ମଡ଼େଲ ପ୍ଲାଟଫର୍ମ ଯେଉଁଠି କେବଳ ଆଡଜଷ୍ଟମେଣ୍ଟ ହିଁ ରହିଛି। ଜବ୍ ଇକ୍ୱାଲ୍ ନୋକିଆ 1100 ମଡ଼େଲ। ନେଟୱାର୍କ ମାର୍କେଟିଂ ଇକ୍ୱାଲ୍ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ନ୍ୟୁ ଭର୍ଜନ୍ ମଡ଼େଲ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ସ୍ୱପ୍ନ ଥାଏ, ତାକୁ ପୂରଣ କରିବା ପାଇଁ ସେ କିଛି ନା କିଛି କାର୍ଯ୍ୟ କରିଥାଏ। କିନ୍ତୁ ବର୍ତ୍ତମାନର ସମୟରେ ଜବ୍ ଦ୍ୱାରା କୌଣସି ସ୍ୱପ୍ନ ପୂରଣ ହେବା ସମ୍ଭବ ନୁହଁ। ଯଦି ଆପଣଙ୍କ ଡ୍ରିମ୍ସ ଆଇଫୋନ୍, ମର୍ସିଡ଼ିଜ୍, ବିଶାଳ ବଙ୍ଗଳା ଏହିଭଳି ଭାବେ ଅଛି, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଖାଲି ସ୍ୱପ୍ନ ଦେଖିଲେ ହେବନି, ତା ପାଇଁ ଠିକ୍ ମାର୍ଗରେ ଯିବାର ମଧ୍ୟ ଅଛି। ଟ୍ରେନ୍ ଯଦି ରଙ୍ଗ ରୁଟ୍ରେ ଅଧିକ ସ୍ପିଡ଼୍ରେ ଗଲେ ମଧ୍ୟ ଠିକ୍ ଷ୍ଟେସନ୍ରେ ପହଞ୍ଚି ପାରେ ନାହିଁ। ଠିକ୍ ସେହିଭଳି ନେଟୱାର୍କ ମାର୍କେଟିଂଟି ହେଉଛି ସଠିକ୍ ରୁଟ୍। ନେଟୱାର୍କ ମାର୍କେଟିଂକୁ କମ୍ ସମୟ ମଧ୍ୟରେ କହିବା ଅସମ୍ଭବ, ତେଣୁ ୟା ପାଇଁ ମୁଁ ସ୍ପେଶାଲ ଭିଡ଼ିଓଟି କରିବି। ତେଣୁ ଏତିକି ଜାଣନ୍ତୁ ଯେ ନେଟୱାର୍କ ମାର୍କେଟିଂ ଗୋଟିଏ ଏମିତି ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ କି ଆମେ 5 ଏସ୍ ପାଇପାରିବା। ଫର୍ଷ୍ଟ ଏସ୍ ସମ୍ପତ୍ତି, ସେକେଣ୍ଡ ଏସ୍ ସମ୍ମାନ, ଥାର୍ଡ ଏସ୍ ସୁରକ୍ଷା, ଫୋର୍ଥ ଏସ୍ ସମୟ, ଫିଫ୍ଥ ଏସ୍ ସଫଳତା। ବର୍ତ୍ତମାନ ଆମେ ଦେଖିବା ଜବ୍ ଏବଂ ନେଟୱାର୍କ ମାର୍କେଟିଂ ମଧ୍ୟରେ ଥିବା ଅନ୍ତର ପାନ୍ତର। ଜବ୍ ପାଇଁ ଜଣେ ନିହାତି ଏଜୁକେଟେଡ୍ ହେବା ଆବଶ୍ୟକ, କିନ୍ତୁ ନେଟୱାର୍କ ମାର୍କେଟିଂ ପାଇଁ ସେମିତି କିଛି ଆବଶ୍ୟକତା ନାହିଁ। ଜବ୍ରେ କାମ କଲେ ଆମ ଉପରେ କେହି ଜଣେ ବସ୍ ଥାଆନ୍ତି, କିନ୍ତୁ ନେଟୱାର୍କ ମାର୍କେଟିଂରେ କାମ କଲେ କେହି ମଧ୍ୟ ବସ୍ ନଥାନ୍ତି, ଆମେ ନିଜେ ନିଜର ବସ୍। ଜବ୍ରେ ନିର୍ଦ୍ଦିଷ୍ଟ ଟାଇମ୍ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ନେଟୱାର୍କ ମାର୍କେଟିଂ ପାଇଁ କୌଣସି ଟାଇମ୍ ଆବଶ୍ୟକ ନାହିଁ, ଯିଏ ଯେତେବେଳେ ମଧ୍ୟ ନିଜର ବିଜନେସ୍ କରିପାରିବେ। ଜବ୍ରେ ଆମର ସାଲାରି ଲିମିଟେଡ଼୍ ତଥା ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ନେଟୱାର୍କ ମାର୍କେଟିଂରେ ଅନ୍ଲିମିଟେଡ଼୍ ଇନକମ୍ ତଥା ଆମେ ନିଜର ଚେକ୍ ନିଜେ ଲେଖିଥାଉ। ଅର୍ଥାତ୍ ଆମର ଦକ୍ଷତା ଉପରେ ହିଁ ଆମର ଇନକମ୍ ନିର୍ଭର କରେ। ଜବ୍ରେ ବର୍ତ୍ତମାନ ପେନ୍ସନ୍ ନାହିଁ, କିନ୍ତୁ ନେଟୱାର୍କ ମାର୍କେଟିଂରେ ପେନ୍ସନ୍ର ବ୍ୟବସ୍ଥା ରହିଛି। ଜବ୍ରେ ଭ୍ରମଣ ସୁବିଧା କମ୍ ଥାଏ, କିନ୍ତୁ ନେଟୱାର୍କ ମାର୍କେଟିଂରେ ଭ୍ରମଣର ସୁବିଧା ଅଧିକ ଥାଏ। ଜବ୍ରେ ସମୟର ଘୋର ଅଭାବ ରହିଥାଏ, କିନ୍ତୁ ନେଟୱାର୍କ ମାର୍କେଟିଂରେ ସମୟ ଭରପୁର ରହିଥାଏ, କାରଣ ଏଠାରେ କାମ କମ୍ ଦାମ୍ ଅଧିକ। ଜବ୍ରେ ଏନ୍ଜୟ ନଥାଏ, କେବଳ ପ୍ରେସର୍, ଟେନସନ୍ ଇତ୍ୟାଦି ରହିଥାଏ, କିନ୍ତୁ ନେଟୱାର୍କ ମାର୍କେଟିଂରେ ଏନ୍ଜୟ ହିଁ ଏନ୍ଜୟ, ଫୁଲ୍ ଏନ୍ଜୟ ରହିଥାଏ। ଜବ୍ର ଇନକମ୍ ଷ୍ଟାଇଲ୍ ସରଳ ଥାଏ, କିଛି ନିର୍ଦ୍ଦିଷ୍ଟ ଦରମା ପାଇଁ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ କରୁ, କିନ୍ତୁ ନେଟୱାର୍କ ମାର୍କେଟିଂର ଇନକମ୍ ଷ୍ଟାଇଲ୍ ଉପରକୁ ଉଠୁଥାଏ, ସଦାସର୍ବଦା ବଦଳୁଥାଏ ଏବଂ ବଢ଼ୁଥାଏ। ଏସବୁ କ୍ଷେତ୍ରକୁ ଦେଖିଲେ ଜବ୍ ବା ଚାକିରି ଭଲ ଅଟେ, କିନ୍ତୁ ନେଟୱାର୍କ ମାର୍କେଟିଂ ସର୍ବୋତ୍ତମ ଅଟେ। ଜବ୍ରେ ଆମର କେବଳ ଆବଶ୍ୟକ ହିଁ ପୂରଣ ହୋଇପାରିବ, କିନ୍ତୁ ସ୍ୱପ୍ନ ପୂରଣ କରିବାକୁ ହେଲେ ଆମକୁ ନେଟୱାର୍କ ମାର୍କେଟିଂ ନିଶ୍ଚିତ ଭାବେ କରିବାକୁ ହେବ। ଏହିଭଳି ଭାବେ ବିଭିନ୍ନ ବିଷୟରେ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।